ସାଧାରଣ ଚାଷୀ ପରିବାରରେ ଗ୍ରହଣ କରି ଓଏସ୍ ପାଇବା ଯାହା ଏକ କଠିନ ସାଧ୍ୟ ଅଧ୍ୟବସାୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାବଳଗଡ଼ ପାଟଣାର ସୂର୍ଯ୍ୟକାନ୍ତ ପରିଡ଼ା ଯାହା ଓଏସ୍ ପାଇ ସେ ବର୍ତ୍ତମାନ 120 ରାଙ୍କ କୃତିତ୍ୱ ଅର୍ଜନ କରି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ ରାଜକନିକା ଅଞ୍ଚଳ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ ସିଧାସଳଖ ସେହି ହାବଳଗଡ଼ ପାଟଣାର ସୂର୍ଯ୍ୟକାନ୍ତ ପରିଡ଼ା ସହିତ ଆଲୋଚନା କରିବା ଓଏସ୍ ପାଇବା ପଛରେ କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ ଆଉ କ'ଣ କଲେ ସଂଘର୍ଷମୟ ଜୀବନରେ ଜଣେ ଓଏସ୍ ପାଇପାରିବ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସୂର୍ଯ୍ୟକାନ୍ତ ଭାଇ ଆପଣଙ୍କୁ ଅର୍ଗସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କହିବେ ଆପଣ ଯୋଉ ଓଏସ୍ 2 ଥର ମଧ୍ୟ ଆପଣ ଚେଷ୍ଟା କରିଛନ୍ତି ଫେଲୋର ମାରିଲା ପରେ ପୁଣି ତୃତୀୟ ଥର ଆପଣ ଚେଷ୍ଟା କଲା ପରେ 120 ରାଙ୍କରେ କୃତିତ୍ୱ ଅର୍ଜନ କଲେ କଣ କହିବେ ଯୋଉ ଇଏ ସଫଳତା ପଛରେ ଏ ସଂଘର୍ଷମୟ ଜୀବନଯାପନ ଯେତେବେଳେ ଆପଣଙ୍କର ବାପା ଜଣେ ଚାଷୀ ମା ଜଣେ ଆଶାକର୍ମୀ ଆଉ ଓଏସ୍ ପାଇବା ପାଇଁ ଅନେକ ଟଙ୍କାର ଆବଶ୍ୟକତା ଥାଏ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ ଇଏ ସଫଳତା ପଛରେ କଣ କାରଣ ରହିଛି ଏ ସଂଘର୍ଷମୟ ଜୀବନରେ ଆଜି ଯୋଉ ଆପଣ ସଫଳତା ପାଇଛନ୍ତି କାହାକୁ ଶ୍ରେୟ ଦେବା କେତେ ଘଣ୍ଟା ପରିଶ୍ରମ କରିଥିଲେ। ପ୍ରଥମତଃ ଶ୍ରେୟ ମୋ ବାପା ମା ତଥା ମୋର ଜଣେ ଶିକ୍ଷକ ଯିଏ କଲେଜରୁ ମାନେ ପ୍ରିପାରେସନ ଆରମ୍ଭରୁ ସେ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି ମନୋରଞ୍ଜନ ସାର୍ ସେ ତାଙ୍କୁ ଦେବି। ତାପରେ ଏଥିପାଇଁ ପଇସା ବହୁତ ଦରକାର କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଆଉ ୟୁଟ୍ୟୁବ ଇଣ୍ଟରନେଟ୍ର ଫ୍ୟାସିଲିଟି ଯୋଗୁଁ ପ୍ରିପାରେସନ କରିବା ଘରେ ବସି ପ୍ରିପାରେସନ କରିବା ବହୁତ ସୁବିଧା ହେଇଯାଇଛି। ଦ୍ୱିତୀୟତଃ ଆଉ କ'ଣ ପ୍ରସଙ୍ଗ ଦେଖିଲେ କଣ କହିବେ ଯେ ସଫଳତା ଆପଣ ପାଇଲେ ବାପା ମା କେତେ ପରିଶ୍ରମ ଆପଣଙ୍କ ପଛରେ କେତେ ସମୟ ଲାଗି ରହିଥିଲେ ବା ଆପଣଙ୍କୁ ଯୋଉ କୋଚିଂ ନଉଥିଲେ ବା କେତେ ଜଣ ଏହା ପଛରେ ଆପଣଙ୍କର ସହଯୋଗ ରହିଛି। ଆଜ୍ଞା ସହଯୋଗ ତ କହିଲେ ଆଉ ବାକି ପରିଶ୍ରମ ମୁଁ ଦିନକୁ 6-8 ଘଣ୍ଟା ପରିଶ୍ରମ କରେ। ଆପଣ ଯେତେବେଳେ ଜଣେ ସରକାରୀ କର୍ମଚାରୀ ମଧ୍ୟ କାର୍ଯ୍ୟରତ ଆଜ୍ଞା ତା ସହିତ ଆପଣ ଇଏ ପ୍ରିପେୟାର ପାଇଁ ପ୍ରସ୍ତୁତ କରିବା କେତେ କଠିନ ଥିଲା? କଠିନ ତ ରହିବ କିନ୍ତୁ ତା ସହିତ କିଛି ସମୟ ବାହାର କରି ରୁମ୍ରେ ପଢିବା ପ୍ରତିଦିନ କେମିତି କ'ଣ ଟାର୍ଗେଟ ଫୁଲଫିଲ୍ କରିବା ଚେଷ୍ଟା କରେ। ତ ସେଇ ହିସାବରେ ଅନେକ ସମୟ ଦେଖାଯାଇଛି ଅନେକ ଯୋଉମାନେ ଆଜିକାଲି ଓଏସ୍ ପାଇବା ଆଇଏସ୍ ପାଇବା ଯୋଉ ପ୍ରିପାରେସନ ହଉଛନ୍ତି ପରିବାରର ଅନେକ ପ୍ରକାର ସହଯୋଗ ରହିଛି ପରିବାର ସେଇ ପ୍ରକାର ବ୍ୟାକଗ୍ରାଉଣ୍ଡ ଆସିଛନ୍ତି ସେମାନେ ଲଢିପାରିବେ ଆଉ ଇଏ ଓଏସ୍ ମଧ୍ୟ ପାଇବାର କିଛି ଅସୁବିଧା ନାହିଁ କିନ୍ତୁ ଯୋଉ ସାଧାରଣ ପରିବାରରୁ ଓଏସ୍ ଆଜି ପାଇବା ଇଏ କେତେ କଷ୍ଟଦାୟକ ଆଉ କଠିନଦାୟକ ନିଶ୍ଚିତ ଆପଣ ଅନୁଭବ କରୁଛନ୍ତି? ବହୁତ ଚ୍ୟାଲେଞ୍ଜିଂ ଜିନିଷ ଏଇଟା ଆଉ ଫେସ୍ କରିକି ଆଗକୁ ବଢିବାର ଅଛି ଆଉ ଯୋଉ ଯଦି କେହି ପିଲା ଯଦି ଡିଟରମେଣ୍ଟ ଥିବ ଏଇ ଦିଗରେ ତାହେଲେ ସେ ନିଶ୍ଚିତ ସକ୍ସେସ ପାଇବ ଆଉ ବାସ୍ ଏଇ ଦିଗରେ ତାକୁ ପରିଶ୍ରମ କରି ଚାଲିବାର ଅଛି। ଆପଣ ତ ଦେଖିବେ ବାପା ଚାଷ କାମରେ ବ୍ୟସ୍ତତା ଭିତରେ ରହୁଥିବେ ଚାଷ କାମ କରିବେ ପୁଅ ପାଠ ପଢେ ମଣିଷ କରିବା ଏ ବାପାଙ୍କର ମଧ୍ୟ ଗୋଟେ ଅଭ୍ୟାସ ବାପା ମଧ୍ୟ ଗୋଟେ ଇଚ୍ଛା ଶକ୍ତି ଥାଏ ବାପାଙ୍କର ଗୋଟେ ଅଭ୍ୟାସ ଥାଏ ମା ଜଣେ ଆଶା କରିବେ ମା ବି ଅନେକ ସମୟରେ ତାଙ୍କ କାମରେ ବ୍ୟସ୍ତତା ରୁହନ୍ତି ଦି ଜଣ କେତେ ସପୋର୍ଟ ରହିଛି ଆପଣଙ୍କ ପ୍ରତି? ନିହାତି ସମ୍ପୂର୍ଣ୍ଣ ରୂପେ ସପୋର୍ଟ ରହିଛି ଫାଇନାନ୍ସିଆଲି ମେଣ୍ଟାଲି ଇମୋସନାଲି ସବୁ ପ୍ରକାରର ସହାୟତା ମାନେ ଯୋଉ ସପୋର୍ଟ ସେ ସବୁବେଳେ ରହିଛି। ଯେତେବେଳେ ଓଏସ୍ ରେ ଆପଣ ପ୍ରିପାରେସନ କରିବେ ଏମିତି ଗୋଟେ ସମୟ ଆସୁଥିବ ଯେତେବେଳେ ଆପଣ ଭାଙ୍ଗି ପଡ଼ିଥିବେ ଯେତେବେଳେ ସେ ବାପା ମା ଆପଣଙ୍କୁ ଉତ୍ସାହିତ କରିଥିବେ ସେ ସମୟ କେବେ ଆସିଛି? ଆଜ୍ଞା ସେଭଳିଆ ବହୁତ ସମୟରେ ମଝିରେ ଫିଲ୍ ହୁଏ କି ଆଉ ମାନେ ହବ ନାହିଁ ଯେତେବେଳେ 2 ଥର ବିଫଳତା ମିଳିଲା ତ ଲାଷ୍ଟ ଟାଇମ୍ ଯେତେବେଳେ ମେନ୍ସ ରୁ କଟିଲି ତ ବହୁତ ମାନେ ମନ ଦୁଃଖ ହେଇଥିଲା ଭାଙ୍ଗି ପଡ଼ିଥିଲି କିନ୍ତୁ ଘର ପରିବାର ପୁଣି ସାଙ୍ଗସାଥି ମାନେ ପୁଣି ସାହସ ସପୋର୍ଟ ଦେଲେ କି ନାଇଁ ଏଥର ନୁହେଁ ତ ଆର ଥର ହବ ଆଉ ଫାଇନାଲି ମୁଁ ଏଇଥର 120 ରାଙ୍କ ରଖିଲି। ଆମେ ସିଧାସଳଖ କଥା ହେବା ତାଙ୍କ ବାପା ଯିଏ ଆମ ସହିତ ଅଛନ୍ତି ଯିଏ ଚାଷ କରି ଆଜି ପୁଅକୁ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ବାପାଙ୍କର ନାଁ ମଧ୍ୟ ତାଙ୍କ ପୁଅ ସୁନାମ କରିଛନ୍ତି ବାପା କେତେ ଖୁସି ଅଛନ୍ତି କଣ କହିବେ? ଆଜ୍ଞା ମୁଁ ଆଜ୍ଞା ନମସ୍କାର ଅର୍ଗସ ନ୍ୟୁଜକୁ ମୁଁ ବହୁତ ବହୁତ ଖୁସି ଅଛି ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ ବି ଅଛି ଯେହେତୁ ଏଇ ଯୋଉ ଅଭାବ ଅନାଟନ ଭିତରେ ମୋ ପୁଅ ଆଜି ବାପା ମାଆଙ୍କର ଯୋଉ ଆଶୀର୍ବାଦରୁ ସେ ଆଜି ଏତେ ଅଟ ଯାଇଛି ତାର ଦୃଢ଼ ଇଚ୍ଛା ଶକ୍ତି ଦ୍ଵାରା ସେ ହିଁ ଏତେ ଅଟ ଯାଇଛି। ପ୍ଲସ ମୁଁ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଯେତେବେଳେ ଆପଣ ଖବର ପାଇଲେ ଯେତେବେଳେ ଆପଣ ପୁଅ 120 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛି ସେତେବେଳେ ଆପଣ କେମିତି? ମୁଁ ବହୁତ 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 ମାନେ ଖୁସି ହେଇଗଲି ମାନେ ଖୁସିରେ ମୁଁ ବହୁତ ଇଏ ହେଇଗଲି। ପ୍ରଥମ ଖବର ଆପଣ କିଏ ଦେଇଥିଲେ? ପୁଅ ଦେଲା ମୁଁ ବସିଥିଲି ସେ ଘରେ ବସିକି ଟିଭି ଦେଖୁଛି ବାପା ମା ଆମେ ଦି ଜଣ କଥା ହଉଛୁ ରେଜଲ୍ଟ ଓଏସ୍ ର ଆଜି ଆସିବା କଥା ଥିଲା ଆଉ କଣ ପାଇଁ ଆସିନି ବୋଧେ ଆଜିକାଲି ଭିତରେ ଆସିଯିବ ଏମିତି ଭାବନା ଭିତରେ ପୁଅ ସେ ସମୟରେ ଗୁଡ୍ ନ୍ୟୁଜ୍ ଟି ଦେଲା ଯେ ବାପା ମୋର ଓଏସ୍ ହେଇଯାଇଛି। ସେତେବେଳେ ଆପଣ କୋଉ ଭଳିଆ ଅନୁଭୂତି? ମୁଁ ବହୁତ ଖୁସିରେ ଏଇ ହେଇଗଲି।
ସବୁବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ତାପରେ ପୁଅ ଆଏସ୍ ପାଇଁ ପ୍ରିପାରେସନ ନବା, ପୁଅ ପଛରେ ଲାଗିକି ରହିବା, ଇଏ ତ ନିଶ୍ଚିତ ଗୋଟେ ଅଧବ କଠୋର କାମ ଦେଖି କଥା ହେବା। ସେଟା ସହିତ ମା କେତେ ଖୁସି ଅଛନ୍ତି ଆଉ କଣ କହିବେ ସମ୍ବନ୍ଧରେ? ବହୁତ ଖୁସି ଅଛି। କଣ କହୁଛନ୍ତି ଆପଣ? ଗୋଟେ ଆଶା କରିବେ ଲୋକଙ୍କ ସେବା ସବୁବେଳେ ଦେଖୁଛନ୍ତି, ପୁଅ ପୁଣି ଓଏସ୍ ପାଇବ, ତା ପାଇଁ ପ୍ରିପାରେସନ କରିବା ପାଇଁ ପୁଅ ପଛରେ ଲାଗିକି ରହିବା, ପୁଅ ମଧ୍ୟ ସରକାରୀ କର୍ମଚାରୀ ଜଣେ, ତାର କାର୍ଯ୍ୟବ୍ୟସ୍ତତା, ତା ଭିତରେ ପ୍ରିପାରେସନ କଣ କହିବେ ସମ୍ବନ୍ଧରେ? ସବୁ ସମୟର ଆମେ ଆମର ଯଥା ସମ୍ଭବ ଯେତିକି ସହଯୋଗ ଦବା କଥା ତାକୁ ଦଉ। ଯୋଉ ସମୟରେ ବି ପୁଅର ଆବଶ୍ୟକ ଏକ୍ଜାମ ଟାଇମର, ମୋର ସେତେବେଳେ ମୋର ଅଫିସିଆଲି ମୋର ଯିଏ NDD ଅଛନ୍ତି ତାଙ୍କ ଠାରୁ ମୁଁ ଛୁଟି ନେଇକି ପୁଅ ପାଖରେ ଯାଇକି ରହେ ଯେ କି ମୋ ପୁଅର ଆଜି ପରୀକ୍ଷା ଅଛି, ସେ ଖାଇପାରିବ ନା, ତାକୁ ମୁଁ ରୋଷେଇ କରିକି ଦେବି। ମୋର ଡ୍ୟୁଟି ଟିକେ ମୋ ଦିଦି ଆମ ମୋ ସ୍ୱାମୀ ଯିଏ ଅଛନ୍ତି ସେ ଲୋକଙ୍କ ସହଯୋଗର କାମ ନା କରି ଚଳେଇ ଦିଅନ୍ତି, ଯାହାଦ୍ୱାରା କି ମୁଁ ମୋ ପୁଅକୁ ସେତିକି ସମୟଟା ଦେଇଦିଏ। ଯେତେବେଳେ ପୁଅ ଓଏସ୍ ପ୍ରିପାରେସନ ହେଇକି ଭାଙ୍ଗି ପଡ଼ୁଥିଲା, ସେତେବେଳେ ଆପଣ କଣ କେମିତି କଣ ତାକୁ ପୁଣି ସିଧାସଳଖ ଛିଡ଼ା କଲେ ବା ପୁଣି ପ୍ରିପାରେସନ କରିବା ପାଇଁ? କେବେ ତାକୁ କହିନି, ମୁଁ ଅନୁଭବ କରିନି ଯେ ସେ ଏଥର ଫେଲ ହେଇଯାଇଛି କି ହେଇଛି। ଆଜି ନ ହେଇଛି କାଲି ହବ, ମୁଁ ସବୁବେଳେ ଭାବେ ପଢୁଛୁ ତ, ଯୋଉଦିନ ଆଜି ନ ପାଇଛୁ କାଲି ପାଇବୁ ଆଉ। କେବେ ମୁଁ ମାନେ ଫିଲ୍ କରିନି ଯେ ମୋ ପୁଅର ଏଥର ହେଲା ନାହିଁ, ତା କ୍ୟାରିୟର ନଷ୍ଟ ହେଇଯିବ, ସେମିତି କେବେ ମୋ ମାନେ ଅନୁଭବ ଆସିନି। କିନ୍ତୁ ମୁଁ ସବୁବେଳେ ଗୋଟେ ନିଶା ଥାଏ, ନିଶ୍ଚିତ ଦିନେ ଦିନେ ମୋ ପୁଅ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ। ସୂର୍ଯ୍ୟକାନ୍ତ, ଶେଷରେ ଗୋଟେ ପ୍ରଶ୍ନ ରହିବ, ଆଗକୁ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀ ମାନେ ଅଛନ୍ତି ଯୋଉମାନେ ଓଏସ୍ ପାଇଁ ପ୍ରିପାରେସନ ହେବେ, କଣ କଲେ ସେମାନେ ସଫଳତା ପାଇପାରିବେ, ଆଉ ଆପଣଙ୍କର ଲକ୍ଷ୍ୟ କଣ ରହିଛି ଆଗକୁ କଣ ହେବେ, ବା ଓଏସ୍ ପାଇ ସାରିଲା ପରେ କଣ କରିବେ, ଲୋକଙ୍କୁ ସେବା କରିବେ, କଣ ତାଙ୍କର ଲକ୍ଷ୍ୟ ରହିଛି? ଯେଉଁମାନେ ପ୍ରିପାରେସନ କରୁଛନ୍ତି ବା ଆଗାମୀ ଦିନରେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ କି ସେମାନେ ନିଜ ପରିଶ୍ରମ ମାନେ ପରିଶ୍ରମ ଜାରି ରଖନ୍ତୁ। ଯଦି ଏଥର ବିଫଳତା ପାଇଛନ୍ତି ତାହେଲେ ମନ ଉଣା କରନ୍ତୁ ନାହିଁ, ଆଉ ଲାଗି ରୁହନ୍ତୁ, ଆଗକୁ ନିଶ୍ଚୟ ତମକୁ ସଫଳତା ମିଳିବ ଦିନେ ନା ଦିନ। ଆପଣ ସିଧାସଳଖ ଶୁଣିଥିଲେ ସୂର୍ଯ୍ୟକାନ୍ତ ଏବଂ ତାଙ୍କ ପରିବାରର ପ୍ରତିକ୍ରିୟା ରହିଛି ଓଏସ୍ ପ୍ରିପାରେସନ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ଇଏ ଦୁଇ ଦୁଇ ଥର ସଂଘର୍ଷ ପରେ ଏ ଯୋଉ ସଫଳତା ମିଳିଛି। ପ୍ରକୃତ ଯୋଉ କଥା ରହିଛି, ବିଫଳତା ହିଁ ସଫଳତାର ଚାପି କାଠି, ତାହା ପ୍ରମାଣିତ କରି ଦେଖିଛନ୍ତି ସୂର୍ଯ୍ୟକାନ୍ତ। ଆଉ ସୂର୍ଯ୍ୟକାନ୍ତଙ୍କ ଲକ୍ଷ୍ୟ ରହିଛି ଲୋକଙ୍କ ସେବା କରିବେ, ଏବଂ ବାପା ମାଙ୍କର ଯାହା ଆମେ କଥା ହଉଥିଲେ, ବାପା ମା ମଧ୍ୟ ଯେତେ ଖୁସି ଅଛନ୍ତି, ତ ପୁଅକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ଇଏ ମଧ୍ୟ ସୂର୍ଯ୍ୟକାନ୍ତ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି ଯେ ସଂଘର୍ଷ କଲେ ଇଏ ସଫଳତା ନିଶ୍ଚିତ ମିଳିବ। ଆହୁରି ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।